ଜୟ ଜଗନ୍ନାଥ। ଆଜି ଆମେ କଥା ହେବା କର୍ମ କରିବାରେ ମନୁଷ୍ୟର ପ୍ରାରବ୍ଧର ପ୍ରାଧାନ୍ୟ ଥାଏ ବା ପୁରୁଷାର୍ଥ ପ୍ରାଧାନ୍ୟ ଥାଏ। ଅର୍ଥାତ୍ କହିବାର ଅର୍ଥ ହେଉଛି ପ୍ରାରବ୍ଧ ବଳବାନ ନା ପୁରୁଷାର୍ଥ ବଳବାନ। ଏହି ବିଷୟରେ ଅନେକ ପ୍ରଶ୍ନ ଉଠେ। ଏ ସବୁର ସମାଧାନ ପାଇଁ ପ୍ରଥମେ ପ୍ରାରବ୍ଧ କ'ଣ, ପୁରୁଷାର୍ଥ କ'ଣ ତାହା ବୁଝିବା ଆବଶ୍ୟକ। ମନୁଷ୍ୟର ଚାରିପ୍ରକାର ଇଚ୍ଛା ରହିଥାଏ, ଯଥା ଧନ, ଧର୍ମ, ଭୋଗ, ମୁକ୍ତି ପାଇବାର ଇଚ୍ଛା। ପ୍ରଚଳିତ ଭାଷାରେ ଏ ଚାରୋଟି ଇଚ୍ଛାକୁ ଧର୍ମ, ଅର୍ଥ, କାମ, ମୋକ୍ଷ ବୋଲି କୁହାଯାଇଛି। ଅର୍ଥ ହେଉଛି ଧନର ଅନ୍ୟ ନାମ। ଅର୍ଥ ଦୁଇ ପ୍ରକାର, ସ୍ଥାବର ଆଉ ଜଙ୍ଗମ। ଯେମିତି ଆମେ କହିବା ସୁନା, ରୂପା, ଟଙ୍କା, ପଇସା, ଜମିବାଡ଼ି, ଘରଦ୍ୱାର, ସ୍ଥାବର ଇତ୍ୟାଦି ହେଉଛି କ'ଣ ସ୍ଥାବର ଅର୍ଥ ବା ଧନ। ଗାଈ, ମଣିଷ, ଘୋଡ଼ା, ଓଟ, ଛେଳି, ମେଣ୍ଢା ଇତ୍ୟାଦି କ'ଣ ଜଙ୍ଗମ ଧନ କୁହାଯାଏ ବୋଲି କୁହାଯାଏ। ସେମିତି ଧର୍ମ ହେଉଛି ସକାମ ବା ନିଷ୍କାମ ଭାବରେ ଯେଉଁ ଯଜ୍ଞ, ତପ, ଦାନ, ବ୍ରତ, ତୀର୍ଥ ଇତ୍ୟାଦି ଶୁଭ କାର୍ଯ୍ୟ କରାଯାଏ ତାକୁ ଧର୍ମ ବୋଲି କୁହନ୍ତି। କାମ କ'ଣ? କାମ ହେଉଛି ସାଂସାରିକ ସୁଖ ଭୋଗରେ ଯେଉଁ ନାମ ଥାଏ ତାକୁ କାମ କୁହାଯାଏ। ସେଇ ସୁଖ ଭୋଗ 8 ପ୍ରକାର: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ମାନ, ବଡ଼ିମା ଓ ଆରାମ। ପୁଣି ଶବ୍ଦ ହେଉଛି 2 ପ୍ରକାର, ଗୋଟେ ବର୍ଣ୍ଣାତ୍ମକ ଆଉ ଧ୍ୱନାତ୍ମକ। ବ୍ୟାକରଣ, ସାହିତ୍ୟ, ଉପନ୍ୟାସ, ଗଳ୍ପ ଇତ୍ୟାଦି ହେଉଛି ବର୍ଣ୍ଣାତ୍ମକ ଶବ୍ଦ। ଚମଡ଼ା, ତାର, ଫୁଙ୍କା ଓ ବାଦ୍ୟ ତିନୋଟି ପୂର୍ଣ୍ଣ ବାଜଣା, ତାଳ ବାଦ୍ୟର ଅଧା ବାଜଣା, ଏପରି 3.5 ପ୍ରକାର ବାଜଣା ହେଉଛି ଧ୍ୱନାତ୍ମକ ଶବ୍ଦ ବୋଲି କୁହନ୍ତି, ସୃଷ୍ଟି କରନ୍ତି ସେମାନେ। ଏହି ବର୍ଣ୍ଣାତ୍ମକ ଧ୍ୱନାତ୍ମକ ଶବ୍ଦ ଶୁଣିଲେ ଯେଉଁ ସୁଖ ମିଳେ ତାକୁ ଶବ୍ଦଜନିତ ସୁଖ ବୋଲି ଆମେ କହୁ। ବର୍ଣ୍ଣାତ୍ମକ ଶବ୍ଦରେ 10ଟି ରସ ଅଛି। କେତେଟା ଅଛି? 10ଟା ରସ। କ'ଣ? ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଶାନ୍ତ ଓ ବାତ୍ସଲ୍ୟ ଆଉ ବୋଲି ଜିନିଷ ବହୁତ ଅଛି। ୟାକୁ 10ଟି ରସ ମଧ୍ୟରେ ସ୍ଥାପିତ କରାଯାଇଛି। ଚିତ୍ତ ଦ୍ରବିତ ହେଲେ ଏହା 10ଟି ରସ ପ୍ରକାଶ କରେ। କ'ଣ ହେଲେ? ଚିତ୍ତଟା ଆମ ଦ୍ରବିତ ହେଲେ 10ଟି ରସ ପ୍ରକାଶ କରେ। ସେଇ 10ଟି ରସକୁ ଭଗବାନ ପ୍ରତି ବିନିଯୋଗ କଲେ ସମସ୍ତ ରସ କଲ୍ୟାଣକାରକ ହୁଏ ଏବଂ ସେଗୁଡ଼ିକ ଦ୍ୱାରା ସୁଖଭୋଗ କଲେ ସମସ୍ତ ରସ ପତନକାରକ ହୁଏ। ଢୋଲ, ଢୋଲକି, ତବଲା, ପଖାଉଜ, ମୃଦଙ୍ଗ ଆଦି ଚମଡ଼ା ବାଦ୍ୟ, ସିତାର, ସାରଙ୍ଗୀ ଆଦି ତାର ବାଦ୍ୟ, ହାରମୋନିୟମ, ବଂଶୀ, ତୁରୀ ଆଦି ଫୁଙ୍କା ବାଦ୍ୟ ଏବଂ ଝାଞ୍ଜ, କଂସାଳ ଆଦି ତାଳ ବାଦ୍ୟ ନାମରେ ପରିଚିତ ବୋଲି ଆମେ ଜାଣିଛେ। ତେଣୁକରି ଇଏ ହେଉଛି ଶବ୍ଦ ଦ୍ୱିପରେ ଗଲା। ତାପରେ ସ୍ପର୍ଶକୁ ଆସିବା। ସ୍ପର୍ଶ କ'ଣ ହୁଏ? ସ୍ତ୍ରୀ, ପୁତ୍ର, ସ୍ତ୍ରୀ, ପୁତ୍ର, ପୁତ୍ରୀ, ବନ୍ଧୁ ଇତ୍ୟାଦି ମିଳନରୁ ତଥା ଥଣ୍ଡା, ଗରମ, କୋମଳ ବସ୍ତୁ ଇତ୍ୟାଦି ଚର୍ମ ସହିତ ସଂଯୋଗରୁ ମିଳୁଥିବା ସୁଖକୁ ସ୍ପର୍ଶଜନିତ ସୁଖ ବୋଲି କୁହାଯାଏ। ରୂପ, ଖେଳ, ତାମସା, ସିନେମା, ନଦୀ, ବନ, ପାହାଡ଼, ସରୋବର, ପ୍ରାସାଦ ଇତ୍ୟାଦି ସୁନ୍ଦର ଦୃଶ୍ୟ ଦେଖିଲେ ଯେଉଁ ସୁଖ ମିଳେ ତାକୁ କୁହନ୍ତି ରୂପଜନିତ ସୁଖ। ଆଉ ରସ କ'ଣ? ମିଠା, ଖଟା, ଲୁଣିଆ, ପିତା, ରାଗ, କଷା ଏହି ଷଡ଼ରସ କହିଲେ ଯେଉଁ ସୁଖ ଅନୁଭୂତ ହୁଏ ତାକୁ ରସ ବୋଲି କୁହାଯାଏ। ଗନ୍ଧ କ'ଣ? ଅତର, ଫୁଲ, ତେଲ ଇତ୍ୟାଦି ସୁଗନ୍ଧଯୁକ୍ତ ଦ୍ରବ୍ୟ ଅଟେ। ରସୁଣ, ପିଆଜ ଇତ୍ୟାଦି ଦୁର୍ଗନ୍ଧଯୁକ୍ତ ଦ୍ରବ୍ୟ ଶୁଙ୍ଘିଲେ ଯେଉଁ ସୁଖ ଅନୁଭୂତି ତାକୁ ଗନ୍ଧଜନିତ ସୁଖ କୁହାଯାଏ। ମାନ, ଶରୀରର ଆଦର ସତ୍କାର ହେଲେ ଯେଉଁ ସୁଖ ଅନୁଭୂତ ହୁଏ ତାକୁ ମାନ ବା ସମ୍ମାନ ସୁଖ କୁହନ୍ତି। ବଡ଼ିମା କ'ଣ? ନାମର ପ୍ରଶଂସା ବଢ଼ିଲେ, ବାହା ବାହା ବଢ଼ିଲେ ଯେଉଁ ସୁଖ ଅନୁଭୂତ ହୁଏ ତାକୁ ବଡ଼ିମାର ସୁଖ କୁହନ୍ତି। ଆରାମ, ଶାରୀରିକ ପରିଶ୍ରମ ନ କଲେ ଅର୍ଥାତ୍ ନିଷ୍କର୍ମା ହୋଇ ପଡ଼ି ରହିଲେ ଯେଉଁ ସୁଖ ଅନୁଭୂତ ହୁଏ ତାକୁ ଆରାମର ସୁଖ କହନ୍ତି। ଆଉ ମୋକ୍ଷ କ'ଣ? ଆତ୍ମବୋଧ, ତତ୍ତ୍ୱଜ୍ଞାନ, କଲ୍ୟାଣ, ଉଦ୍ଧାର, ମୁକ୍ତି, ଭଗବତ ଦର୍ଶନ, ଭଗବତ ପ୍ରେମ ଇତ୍ୟାଦି ନାମ ହେଉଛି ମୋକ୍ଷ। ଏଇ 4ଟି ଅର୍ଥ, ଧର୍ମ, କାମ, ମୋକ୍ଷ ମଧ୍ୟରୁ ଦେଖିବାକୁ ଗଲେ ଅର୍ଥ ଓ ଧର୍ମ ଉଭୟ ପରସ୍ପର ବୃଦ୍ଧି କରନ୍ତି। ଅର୍ଥାତ୍ ଅର୍ଥରୁ ଧର୍ମ, ଧର୍ମରୁ ଅର୍ଥ ବୃଦ୍ଧି ହୁଏ। କିନ୍ତୁ ସକାମ ଭାବରେ ଧର୍ମ ପାଳନ କଲେ ସେ ଧର୍ମ ମଧ୍ୟ କାମନା ପୂରଣ କରି ନଷ୍ଟ ହୋଇଯାଏ। ଅର୍ଥକୁ କାମନା ପୂରଣ ଉଦ୍ଦେଶ୍ୟରେ ଉପଯୋଗ କଲେ ତା ମଧ୍ୟ କାମନା ପୂରଣ ନଷ୍ଟ କରି ନଷ୍ଟ ହୋଇଯାଏ। ତାତ୍ପର୍ଯ୍ୟ ହେଲା ଧର୍ମ ଓ ଅର୍ଥ ଉଭୟକୁ କାମନା ଖାଇଯାଏ। ତେଣୁ ଗୀତାରେ ଭଗବାନ କାମନାକୁ ମହାସନ ବହୁଗ୍ରାସୀ କହିବା ସଙ୍ଗେ ସଙ୍ଗେ ତାହାକୁ ତ୍ୟାଗ କରିବା ପାଇଁ ବିଶେଷ ଗୁରୁତ୍ୱ ଦେଇଛନ୍ତି। ନିଷ୍କାମ ଭାବରେ ଧର୍ମ ପାଳନ କଲେ ସେ ଧର୍ମ ଅନ୍ତଃକରଣ ଶୁଦ୍ଧ କରି ଜୀବନକୁ ବା ଜୀବକୁ ମୁକ୍ତ କରିଦିଏ। ସେହିପରି ଯଦି କାମନା ଛାଡ଼ି ଅନ୍ୟମାନଙ୍କୁ ଉପକାର, ହିତ ଓ ସୁଖରେ ଧନ ବ୍ୟୟ କରାଯାଏ ତେବେ ତା ମଧ୍ୟ ଅନ୍ତଃକରଣକୁ ଶୁଦ୍ଧ କରି ଜୀବକୁ ମୁକ୍ତ କରିଦିଏ। ଅର୍ଥ, ଧର୍ମ, କାମ ଓ ମୋକ୍ଷ ଏ 4ଟି ମଧ୍ୟରୁ ଅର୍ଥ ବା ଧନ ଓ କାମ ବା ଭୋଗ ପ୍ରାପ୍ତିରେ ପ୍ରାପ୍ତ ମୁଖ୍ୟ ଓ ପୁରୁଷାର୍ଥ ଗୌଣ। ଏବଂ ଧର୍ମ ଓ ମୋକ୍ଷ ପ୍ରାପ୍ତିରେ ପୁରୁଷାର୍ଥ ମୁଖ୍ୟ ଓ ପ୍ରାରବ୍ଧ ଗୌଣ। ପ୍ରାରବ୍ଧ ଓ ପୁରୁଷାର୍ଥ କ୍ଷେତ୍ର ଭିନ୍ନ ଭିନ୍ନ ଏବଂ ଉଭୟ ନିଜ ନିଜ କ୍ଷେତ୍ରରେ ବଳିଆନ। ତେଣୁ କୁହାଯାଇଛି, ସନ୍ତୋଷ ସ୍ତ୍ରୀଷୁ କର୍ତ୍ତବ୍ୟ ସ୍ୱଦରେ ଭୋଜନେ ଧନେ ତ୍ରିଷୁ ଚୈବ ନ କର୍ତ୍ତବ୍ୟ ସ୍ୱଦେହୀ ଯବନା ଯବଦାନ ୟୋ। ଅର୍ଥାତ୍ ନିଜ ସ୍ତ୍ରୀ, ପୁତ୍ର, ପରିବାର, ଭୋଜନ ଓ ଧନରେ ସନ୍ତୁଷ୍ଟ ରହିବା ଉଚିତ। ସ୍ୱାଧ୍ୟାୟ, ପୂଜାପାଠ, ନାମ ଜପ, କୀର୍ତ୍ତନ, ଦାନ କରିବା କେତେ କେବେ ସନ୍ତୁଷ୍ଟ ହେବା ଉଚିତ ନୁହେଁ। ତାତ୍ପର୍ଯ୍ୟ ହେଲା, ଧନ ଓ ଭୋଗ ହେଉଛି ପ୍ରାରବ୍ଧର ଫଳ, ତେଣୁ ଏଥିରେ ସନ୍ତୁଷ୍ଟ ରହିବା ଉଚିତ। କାରଣ ପ୍ରାରବ୍ଧ ଅନୁସାରେ ଯେତିକି ମିଳିବାର ଥିବ ସେତିକି ହିଁ ମିଳିବ, ଅଧିକ ମିଳିବ ନାହିଁ। କିନ୍ତୁ ଧର୍ମ ଆଚରଣ, ନିଜର କଲ୍ୟାଣ ବିଷୟକ ଉଦ୍ୟମରେ କେବେ ସନ୍ତୁଷ୍ଟ ହେବା ଉଚିତ ନୁହେଁ, କାରଣ ଏହା ଏକ ନୂତନ ପୁରୁଷାର୍ଥ। ଏତିକି ଆଜି କହି ରହୁଛି। ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଭଳି ନୂଆ ନୂଆ ଜିନିଷ ଆପଣଙ୍କ ପାଖରେ ପହଞ୍ଚାଇବି ପ୍ରଭୁଙ୍କ କୃପାରୁ। ଆପଣଙ୍କ ଭଲରେ ରୁହନ୍ତୁ, ଆନନ୍ଦ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଚତୁର୍ଥ ଦିବସ ନବରାତ୍ରି ଚାଲିଛି। ମା କୁଷ୍ମାଣ୍ଡା ଦେବୀ ଆଜି ପୂଜା ପାଉଛନ୍ତି। ସମସ୍ତେ ମାଆଙ୍କର ଉପାସନା କରନ୍ତୁ, ସେବା ଦିଅନ୍ତୁ ଏବଂ ଆନନ୍ଦରେ ରୁହନ୍ତୁ। ଜୟ ଜଗନ୍ନାଥ।